ନମସ୍କାର, ମୁଁ ଆଜି ପୌଷ ଖେଚୁଡ଼ି କରିକି ଆପଣମାନଙ୍କୁ ଦେଖାଇବି। ଆପଣମାନେ ଭାବୁଥିବେ ଏଟାକୁ ପୌଷ ଖେଚୁଡ଼ି କାହିଁକି କୁହାଯାଏ। ମାର୍ଗଶିର ମାସ ବେଳକୁ ପ୍ରାୟତଃ ନୂଆ ଧାନର ଚାଉଳ ବାହାରି ଯାଇଥାଏ, କିନ୍ତୁ ଡାଲି ଅମଳ ହେଉ ପ୍ରାୟ ପୌଷ ମାସ ହୋଇଯାଇଥାଏ। ସେହି ସମୟରେ ଅମଳ ହେଉଥିବା ନୂଆ ଚାଉଳ, ନୂଆ ମୁଗ, କୋଳଥ, ଝୁଡ଼ଙ୍ଗ ମଞ୍ଜିରେ ଏଇଟା ତିଆରି ହୁଏ ବୋଲି ୟାକୁ ପୌଷ ଖେଚୁଡ଼ି କୁହାଯାଏ। କିନ୍ତୁ ଏଥିରେ ଉଷୁନା ଚାଉଳର ବ୍ୟବହାର କରାଯାଏ, ନୂଆ ଉଷୁନା ବଗଡ଼ା ଚାଉଳ ଏଥିରେ ନିଆହେଇଛି। ତା ସହିତ ମୁଗ, ଝୁଡ଼ଙ୍ଗ ଦୁଇ ପ୍ରକାରର ଏଥିରେ ମୁଁ ନେଇଛି, ଗୋଟେ ଧଳା ଝୁଡ଼ଙ୍ଗ ମଞ୍ଜି ଆଉ ଗୋଟେ ନାଲି ଝୁଡ଼ଙ୍ଗ ମଞ୍ଜି। ତା ସହିତ ଗୋଟା କୋଳଥ ବି ମୁଁ କିଛି ନେଇଛି। ଏଇଠି ଦେଖନ୍ତୁ ମୁଁ ସବୁ ଜିନିଷ ନେଇଛି। ଯଦି ଆପଣ ଗୋଟେ କପ୍ ମାପର ନେବେ ତାହେଲେ ଗୋଟେ ବଡ଼ କପ୍ରେ ଚାଉଳ ମାପି ଦେଲେ ତାର 1/4 କପ୍ ବାକି ସବୁ ଜିନିଷ ନେବାକୁ ହେବ। ମୁଁ ଏଇ ଖେଚୁଡ଼ିଟା ଗୋଟେ ମାଟି ହାଣ୍ଡିରେ କରିବି। ପ୍ରଥମେ ଏଥିରେ କୋଳଥ ଆଉ ତାପରେ ମୁଗ ଡାଲି ଆଉ ଚାଉଳକୁ ଗୋଟେ ପରେ ଗୋଟେ କରିକି ଭାଜିଦେବି। ଆପଣ ଦେଖିବେ ଅଳ୍ପ ଭାଜିବେ, ଯେମିତି ଟିକେ ଭାଜିବା ବାସ୍ନା ଆସିଗଲେ ତାକୁ କାଢ଼ିଦେବେ। କୋଳଥ ଆଉ ମୁଗଟା ଭଜା ହେଉଛି କାହିଁକି ନା ଭାଜିଦେଲେ ଏହାର ବାସ୍ନା ଆହୁରି ଭଲ ଭାବରେ ଆସିଥାଏ। ମୁଁ ଚାଉଳଟାକୁ ବି ଏଠି ହାଲକା କି ଭାଜି ଦେଇଛି, ଯେମିତିକି ଏଇଟା ଗୋଟା ଗୋଟା ରହିବ। ମୁଁ ବି ସେଇ ଜାଗାଟାରେ ପାଣି ନେଇକି ଗରମ କରିବି। ଉଷୁନା ଚାଉଳଟା ଯେହେତୁ ଏଥିରେ ଟିକେ ଅଧିକ ପାଣି ଲାଗିବ, ପ୍ରେସର କୁକରରେ କରୁଥିଲେ ତାର ଡବଲ ପାଣି ନେଇଯାଇଥିଲେ ହେଇଯାଇଥାନ୍ତା, କିନ୍ତୁ ମୁଁ ଏଠି ଗୋଟେ ଖୋଲା ଜାଗାରେ କରୁଛି। ତାପରେ ପୁଣି ମୁଁ ଡାଲି କି ଚାଉଳ କାହାକୁ କିଛି ବତୁରେଇ ନଥିଲି, ସେଥିପାଇଁ ମୁଁ ଏଥିରେ ଟିକେ ଅଧିକ ପାଣି ଦେବି। ତାପରେ ଦେଖିଲା ପରେ ଯଦି ଦରକାର ହେବ ମୁଁ ଆଉ ଟିକେ ପାଣି ବି ମିଶାଇବି। କିନ୍ତୁ ଏଇଠି ମୁଁ ଯେତିକି ପରିମାଣର ଜିନିଷ ନେଇଛି ତାର 2.5 ଗୁଣ ପାଣି ଦେଇଛି। ପାଣି ଦେଲା ପରେ ମୁଁ ଭଜା ହେଇଥିବା ଗୋଟା କୋଳଥ ଡାଲିକୁ ଏଠି ଦେଇଦେଲି। ଯେହେତୁ ମୁଁ କିଛି ବି ଡାଲିକୁ ବତୁରେଇ ନଥିଲି, ତେଣୁ ମୁଁ ପାଣି ଦେଲା ପରେ ଥଣ୍ଡା ପାଣିରେ ହିଁ ସାଙ୍ଗେ ସାଙ୍ଗେ ବାକି ସବୁ ଡାଲି ଗୁଡ଼ାକୁ ବି ଦେଇଦେବି। ଦେଖନ୍ତୁ ମୁଁ ଏବେ ମୁଗ ଡାଲିକୁ ଦେଉଛି ଆଉ ପାଣି ବି ଟିକେ ଟିକେ ଉଷୁମ ହେବାକୁ ଆରମ୍ଭ ହେଲାଣି। ଏବେ ସବୁ ଜିନିଷକୁ ଭଲ ଭାବରେ ଟିକେ ଘାଣ୍ଟି ଦେବି, ତାପରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବି। ସତ କଥା କହିବା ପାଇଁ ଗଲେ ଏଠି କରିବା ପାଇଁ କିଛି ବି ନାହିଁ। ଯଦି ଆମେ ପ୍ରେସର କୁକରରେ କରିବୁ ତାହେଲେ ସବୁ ଜିନିଷକୁ ମିଶାଇକି ପାଣି ଦେଇକି ଗୋଟେରୁ ଦୁଇଟା ସିଟି ମାରିଦେଲେ ଏଇଟା ହେଇଯିବ, କିନ୍ତୁ ଏଇଟା ଯେତେବେଳେ ହେଉଥାଏ ସେତେବେଳେ ଏହାର ବାସ୍ନାଟା ଭାରି ବଢ଼ିଆ ଲାଗେ, କାହିଁକି ନା ଏଥିରେ ଗୋଟା କୋଳଥ ଡାଲି ଆଉ ମୁଗ ଡାଲିକୁ ଭଜା ହେଇକି ଦିଆହେଇଛି। ଦେଶୀ ମୁଗ ଆଉ କୋଳଥର ବାସ୍ନାଟା ବି ଭାରି ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ ପୁରା ଫୁଟିବାକୁ ଲାଗିଲାଣି। ଏଇଟା ଫୁଟିକି ପ୍ରାୟ ଅଳ୍ପ ଟିକେ ସିଝିବା ଆରମ୍ଭ କଲେ ଯାଇକି ଧୋଇଥିବା ଚାଉଳକୁ ପକେଇଦେବା, କାହିଁକିନା ଚାଉଳ ଯଦି ମୁଁ ପ୍ରଥମରୁ ପକେଇଦେବି ତାହେଲେ ଡାଲିଟା ସହିତ ଏଇଟା ସିଝିଲା ବେଳକୁ ଚାଉଳଟା ପୁରା ଘାଣ୍ଟି ଯିବ। ଏବେ ଦେଖନ୍ତୁ ଚାଉଳ ପକେଇ ଦେଇଛି, ତାପରେ ବହୁତ ଭଲରେ ଫୁଟିବା ଆରମ୍ଭ କଲାଣି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଏଇଠି ପକେଇଦେବି। ଲୁଣ ପକେଇଦେଲା ପରେ ଭଲ ଭାବରେ ଏହାକୁ ମିଶାଇଦେବା। ମିଶାଇ ଦେଇକି ମୁଁ ଗ୍ୟାସ୍କୁ ଟିକେ ସିମ୍ କରିଦେବି। ଦେଖନ୍ତୁ ଖେଚୁଡ଼ିଟା ଏବେ ପ୍ରାୟ ହେଇଗଲାଣି। ଖେଚୁଡ଼ିଟା ପୁରା ହେଇଗଲା ପରେ ଶେଷରେ ଆମେ ଘିଅ ଟିକେ ଏଥିରେ ଦେବା। ଘିଅ ଆପଣ ନିଜ ଇଚ୍ଛା ଅନୁସାରେ ଦେବେ, ସେମିତି କିଛି ନାହିଁ।
ୟାକୁ ଯଦି ମିଠା କରିବାକୁ ଚାହୁଁଥିବେ ତାହେଲେ ଆପଣ ଏଥିରେ ଟିକେ ନଡ଼ିଆ କୋରା ଆଉ ଚିନି ପକାଇକି ବି, ଯେଉଁମାନେ ମିଠା ପସନ୍ଦ କରନ୍ତି ଏଥିରେ ନଡ଼ିଆ କୋରା ଆଉ ଚିନି ବି ପକାଇ ପାରିବେ। ବର୍ତ୍ତମାନ ଆମର କୋଷ ଖେଚୁଡ଼ି ତିଆରି ହୋଇଗଲା।